2000 ଟଙ୍କିଆ ନୋଟ୍ର ପ୍ରଚଳନକୁ ନେଇ ସାଧାରଣରେ ବିଭିନ୍ନ ଖବର ମିଳୁଥିବା ବେଳେ ଏହାର ପ୍ରଚଳନ ବନ୍ଦ କରିଦିଆଯିବ ବୋଲି କେତେକ ମହଲରେ କୁହାଯାଉଛି। କିନ୍ତୁ ଏହାର ପ୍ରଚଳନ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ପ୍ରଶ୍ନର ଉତ୍ତର ଦେଇ ସଂସଦରେ କହିଛନ୍ତି। ଶ୍ରୀ ଠାକୁର କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଛାପିବାକୁ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇ ନଥିଲେ ହେଁ ଏହାର ପ୍ରଚଳନ ବନ୍ଦ ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ କିମ୍ବା ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ମଧ୍ୟ ହୋଇନାହିଁ। ସାଧାରଣ ଭାବେ କେଉଁ ନୋଟ୍ କେତେ ପରିମାଣର ଛପା ହେବ ତାହା ଭାରତୀୟ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ପରାମର୍ଶ କରି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ 2019-20 ବର୍ଷ ପାଇଁ 2000 ଟଙ୍କିଆ ନୋଟ୍ ଛପା ନେଇ କେନ୍ଦ୍ର ସରକାର କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି ବୋଲି